ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଟିକା ନେଲା ପରେ 2 ମାସର ଶିଶୁ ମୃତ। ଭଦ୍ରକ ଜିଲ୍ଲା ସଦର ବ୍ଲକ ଅଧୀନ ବାଣିତିଆ ମୁକ୍ତିପଦା ଶାସନ ଗ୍ରାମର ଅରୁଣ ଦାସଙ୍କର 2 ମାସ ପୁଅର ବୁଧବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଟିକା ନେବା ପରେ ପୁଅର ଜୀବନ ଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଡାକ୍ତରଖାନା ଆଗରେ ଉତ୍ତେଜନା ପ୍ରକାଶ ପାଇଛି। ଟାଉନ୍ ପୁଲିସ ମେଡିକାଲରେ ମୁତୟନ ରହିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ମଧ୍ୟାହ୍ନରେ ଗାଁ ସ୍କୁଲ ଟିକାକରଣ କେନ୍ଦ୍ରରେ ଶିଶୁପୁତ୍ରକୁ ହେପାଟାଇଟ୍ ବି ଟିକା ଦିଆଯାଇଥିଲା। ଅପରାହ୍ନରେ ତାଙ୍କୁ ଜ୍ୱର ହେବାରୁ ସେମାନେ ଜିଲ୍ଲା ଚିକିତ୍ସାଳୟକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶିଶୁର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ବର୍ତ୍ତମାନ ପରିବାର ଲୋକେ ଶିଶୁର ମୃତଦେହକୁ ଧରି ଡାକ୍ତରଖାନା ପରିସରରେ ଧାରଣା ଦେଇଥିଲେ। ନିଶ୍ଚିତ ଭାବରେ ରିପୋର୍ଟ ଲେଖା ହେବା ବେଳକୁ ଧାରଣା ଜାରି ରହିଥିଲା। ଏ ସମ୍ପର୍କରେ ଭାରପ୍ରାପ୍ତ ଜିଲ୍ଲା ଶିକ୍ଷା ଚିକିତ୍ସା ଅଧିକାରୀ ଶିବାଶିଷ ମହାରାଣୀଙ୍କୁ ପଚାରିବାରୁ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ନିଶ୍ଚିତ ଭାବରେ ଯେଉଁ ପିଲାଙ୍କୁ 2 ମାସର ଶିଶୁଙ୍କୁ ହେପାଟାଇଟିସ୍ ବି ଦିଆଯାଇଥାଏ ତ ଜ୍ୱର ଆସିଥାଏ କୁହାଯାଏ, କିନ୍ତୁ ଜ୍ୱର ଏତେ ସିରିୟସ୍ ହୋଇଯାଇଛି ଯାହାଫଳରେ ଶିଶୁପୁତ୍ରଙ୍କର ଜୀବନ ଚାଲିଯାଇଛି, ଯାହାଫଳରେ ପରିବାର ଲୋକ ଡାକ୍ତରଙ୍କୁ ହିଁ ମାନିଛନ୍ତି, ଦୋଷୀ ବୋଲି ମାନିଛନ୍ତି ଆଉ ଡାକ୍ତରଖାନାକୁ ଘେରାଉ କରୁଛନ୍ତି। କାହିଁକି ଏମିତିକା ହେଲା, ମେ ବି ସେଥିପାଇଁ ହିଁ ସେମାନେ ବହୁତ ଇମୋସନ୍ ହୋଇପଡ଼ିଛନ୍ତି, ଯେଉଁଥିପାଇଁ ସେମାନେ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। ଏପର୍ଯ୍ୟନ୍ତ କୌଣସି କିନ୍ତୁ ଆସିନି କେଉଁ କାରଣରୁ ହିଁ ମୃତ୍ୟୁବରଣ କରିଛି, କାରଣ ରିପୋର୍ଟ ହିଁ ଏପର୍ଯ୍ୟନ୍ତ ଆସିନାହିଁ। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ନିଶ୍ଚିତ ଭାବରେ ବହୁତ ଦୁଃଖର କଥା କହିପାରିବା ଆମେ, 2 ମାସର ଶିଶୁପୁତ୍ରଙ୍କର ମୃତ୍ୟୁ, ଯେଉଁ 2 ମାସର ଶିଶୁପୁତ୍ରଙ୍କର ମୃତ୍ୟୁ ହୋଇଛି ଯେଉଁ ହେପାଟାଇଟ୍ ବି ଟିକା ନେଲା ପରେ। ଆପଣଙ୍କ ମତରେ କ'ଣ ରହିଛି, କାହାର ଏଠି ଭୁଲ ରହିଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।